ଓ ଶିଶୁମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ତାହା କିଭଳି ଭାବେ କାର୍ଯ୍ୟ କରୁଛି ତାହାର ଏକ ନମୁନା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହାତଲମୁଣ୍ଡା ଗାଁରେ। ଗାଁକୁ ଗମନାଗମନ ସମସ୍ୟା ଯୋଗୁଁ ପୁଣି ଏକ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେବା ଅଭିଯୋଗ ହୋଇଛି। ହାତଲମୁଣ୍ଡା ଗ୍ରାମର ପଟେଲ ମହାନ୍ତଙ୍କ ସ୍ତ୍ରୀ ସୁମିତ୍ରା ମହାନ୍ତଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଗ୍ରାମର ଆଶାକର୍ମୀଙ୍କ ସହାୟତାରେ ତାଙ୍କ ପରିବାର ଲୋକେ ଉଲୁଣ୍ଡା ସୟାଟ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗାଁକୁ ଯିବା ମୁଖ୍ୟ ରାସ୍ତା ଉପରେ କଲଭର୍ଟ ତିଆରି କରିବା ପାଇଁ ଗତ ଫେବୃଆରୀ ମାସରୁ ରାସ୍ତା ଖୋଳି ଦେଇଥିବାରୁ ଆମ୍ବୁଲାନ୍ସ ଗାଁକୁ ନଯାଇ ବାଟରେ ଅଟକି ରହିଥିଲା। ଫଳରେ ବାଧ୍ୟ ହୋଇ ଗାଁର କିଛି ଜଣ ଲୋକଙ୍କ ସହାୟତାରେ ଖଟିଆରେ ବହି ଆମ୍ବୁଲାନ୍ସ ପାଖକୁ ସୁମିତ୍ରାକୁ ଅଣାଯାଇଥିବା ଅଭିଯୋଗ ହୋଇଛି। ତାଙ୍କର ଦେହ ପ୍ରୋବ୍ଲେମ ହେଲା, ଯେମିତି 108 ଆମ୍ବୁଲାନ୍ସକୁ ଡାକିଥିଲି, ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ପହଞ୍ଚିଥିଲା। ତ ଆମର ଗାଁ ମୁଣ୍ଡରେ ମେନ୍ ରାସ୍ତାକୁ କାଟି ଦେଇକି ସେ କଲଭର୍ଟ ବନେଇବା ଲାଗି ଗତ ଫେବୃଆରୀ ମାସରୁ କଟା ହେଇଛି। ତ ରାସ୍ତା କାମ କିଛି ହେଉନି, ଆଉ ଯେଉଁଥିଲାଗି କି ଆମେ ଅସୁବିଧା ପଡ଼ିଲା, ଯେତେବେଳେ ଗାଁରୁ ଦୁଇ ଚାରି ଜଣ ମିଶିକିରି ଆଉ ଖଟରେ ନିଜର ସ୍ତ୍ରୀକୁ ବୋହିକିରି ଆଣିଲୁ ଆମ୍ବୁଲାନ୍ସ ପାଖକୁ। ଆମ୍ବୁଲାନ୍ସ ନେଇକି ଆସିଲା ପରେ ଏବେ ଉଲୁଣ୍ଡା ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ସୋନପୁର ଉଲୁଣ୍ଡାରୁ ସଞ୍ଜୀବ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।